ହରି ଓମ୍, ଜୟ ଜଗନ୍ନାଥ, ଜୟ ମା କାଳିକା ମଙ୍ଗଳା। ବିଙ୍ଗ ତାରା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଗୋଟେ ନୂଆ ଭିଡ଼ିଓରେ ଗୋଟେ ସୁନ୍ଦର କଥାଟି ନେଇ ଆସିଛୁ ଆମେ। ଏଇ ରକ୍ଷାବନ୍ଧନ ଉପଲକ୍ଷେ ମୋ ତରଫରୁ, ବିଙ୍ଗ ତାରା ତରଫରୁ ମୋର ଅଗଣିତ ଯେତେ ମା ମାନେ, ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଉପହାର, ଯେଉଁଟାକି କଥା ମାଧ୍ୟମରେ ଆମେ ଜାଣିବା। ଆଜିକାର ବିଷୟଟି ହେଉଛି ପୂର୍ଣ୍ଣ 32 ପୂର୍ଣ୍ଣମାସୀ ମାହାତ୍ମ୍ୟ। ମାନେ ଯେଉଁ ପୂର୍ଣ୍ଣିମାଟି ଆସୁଛି, ସେ ପୂର୍ଣ୍ଣିମା ଉପରେ ତାର କେତେ ମାହାତ୍ମ୍ୟ, ଆମେ ତା ବିଷୟରେ ଜାଣିବା ଏବଂ ଆମ ମା ମାନଙ୍କ ପାଇଁ, ଆମର ଭଉଣୀମାନଙ୍କ ପାଇଁ କେତେ ଭଲ ଉପହାରଟି ହେଇପାରିବ, ସେଇଟା ସେମାନେ ନିଜେ ଅନୁଭବ କରିବେ। ଆସନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା ଶ୍ରୀ ଗଣେଶ କହିକି। ଜୟ ଶ୍ରୀ ଗଣେଶ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଜୟ ଶ୍ରୀ ଗଣେଶାୟ ନମୋ ନମଃ। ଫାଷ୍ଟ ଆମେ ଯେଉଁ ବିଷୟଟି କହିଲୁ, 32 ପୂର୍ଣ୍ଣମାସୀ ମାହାତ୍ମ୍ୟ ଉପରେ, ଫାଷ୍ଟ ଜାଣିବା ଯେଉଁ ଆମେ ତ ମଣିଷ, ଆମେ ତ ଫାଷ୍ଟ ଆଗେ ଦେଖୁ ଯେଉଁ ଲାଭ କେତେ କ'ଣ ମିଳିବ। ଲାଭ ଯଦି ବେଶୀ ଟିକେ ମିଳିବ, ତାହେଲେ ହିଁ ଆମେ କିଛି କଥା ଶୁଣିବୁ କିମ୍ବା କିଛି ଜିନିଷ କରିବା ପାଇଁ ମନ କରିବୁ। ତେଣୁ ଆଗେ ଲାଭ କଥାଟା ଶୁଣିଦେବା। ଏ ବ୍ରତରେ କଲେ କ'ଣ ଲାଭ ମିଳେ? ମାନସିକ ଦୁଃଖ କଷ୍ଟ ଯେତେ ଥିବ, ଏଇଥିରେ ଏଇ ବ୍ରତ କଲେ ଏସବୁ ଦୂର ହେଇଯିବ, ପ୍ରଥମ। ଦ୍ୱିତୀୟ ଜିନିଷଟି ହେଉଛି ଆପଣଙ୍କର ପାରିବାରିକ ଯେଉଁ କଳହ ଅଶାନ୍ତି, ସିଏ ଦୂର ହେଇଯିବ। ଦ୍ୱିତୀୟ ଗଲା। ତୃତୀୟରେ ହେଉଛି ଆପଣଙ୍କର ଚନ୍ଦ୍ରଗ୍ରହ ଯାହାର ପୀଡ଼ା ହୋଇଥିବ, ମାନେ ଗ୍ରହ ଦୃଷ୍ଟି ଖରାପ ପଡ଼େ, ଚନ୍ଦ୍ର ଗୋଟେ ଗ୍ରହ, ତା ନେଇ ଯେଉଁ ଅସୁବିଧା ସବୁ ହୁଏ, ସେ ଜିନିଷ ବି ଆପଣଙ୍କର ଠିକ୍ ହୋଇଯିବ। ତୃତୀୟଟି ହେଉଛି ଆପଣ ସେଇଦିନ, ମାନେ ଯେଉଁ ବ୍ରତରେ ଶିବଙ୍କ ଉପରେ ଦୁଗ୍ଧ, ବେଲପତ୍ର, ଶମୀପତ୍ର ଦେଇ ଯଦି ଆପଣ ଶିବଲିଙ୍ଗକୁ ପୂଜା କଲେ, ଅଶେଷ ଶିବ ଭକ୍ତି କୃପା ପ୍ରାପ୍ତି ହେବ ଆପଣମାନଙ୍କୁ। ଆଉ ଆଉ ଗୋଟେ ଭଲ ଜିନିଷ ହେଉଛି, ପଞ୍ଚମରେ ଗୋଟେ ଭଲ ଜିନିଷ କହିବି ଯେ କି ଆପଣଙ୍କର ଗୋଟେ ପ୍ରେମ ଭରା ବୈବାହିକ ଜୀବନ, ମାନେ ସ୍ୱାମୀ ସ୍ତ୍ରୀର ଗୋଟେ ସୁସମ୍ପର୍କ, ସେଇଟା ଆପଣଙ୍କର ବହୁତ ହିଁ ଭଲ ହେଇଯିବ ଏଇ ବ୍ରତରେ। ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ମାନେ ୟାର ଏଇ ଯେଉଁ ବ୍ରତର ସବୁଠୁ ଯେଉଁଟା ଭାରି, ଯେଉଁଟା କି ସାର, ସେଇ କଥାଟା ଆପଣମାନେ କଥା ସମ୍ପୂର୍ଣ୍ଣ ଶୁଣନ୍ତୁ। ତାପରେ ଆପଣ ଜାଣିପାରିବେ ଆପଣଙ୍କୁ ଏଇ ବ୍ରତଟି କେତେ ଲାଭ ଦବ, କେତେ ପୁଣ୍ୟ ଦବ, କେତେ ଆପଣଙ୍କର ଜୀବନରେ ସହାୟକ ହବ। ଆସନ୍ତୁ ଶୁଣିବା। ପ୍ରଥମେ ଏ ଗଳ୍ପଟି ଆପଣ ସେଇ ଦ୍ୱାପର ଯୁଗରେ ଥରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ଶ୍ରୀକୃଷ୍ଣ, ତୁମେ ତ ଜଗତର ଉତ୍ପନ୍ନକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ତେଣୁ ତମେ ଏମିତି ଗୋଟେ ବ୍ରତ କୁହ, ଯେଉଁଟାକି ମୃତ୍ୟୁଲୋକରେ କୌଣସି ବି ନାରୀମାନଙ୍କର ବିଧବାର ଯେଉଁ ମାନେ ଗୋଟେ ଡର ଥାଏ, ସେଇ ଡରଟା ଯେମିତି ରହିବ ନାହିଁ।" ଆପଣମାନେ ଜାଣିଥିବେ, ଯେଉଁ ଗୋଟେ ନାରୀ ପାଇଁ ତାର ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ରର କେତେ ମାନେ ଅହମିୟତ, କେତେ ଗୁରୁତ୍ୱ, ମାନେ ସେଇଟା ହିଁ ତା ପାଇଁ ସର୍ବସ୍ୱ। ତ ମା ଯେତେବେଳେ ପୁତ୍ରଙ୍କୁ ପଚାରିଲେ ଯେ ମୋତେ ଟିକେ ୟା ବିଷୟରେ କୁହ, ତ ଶ୍ରୀକୃଷ୍ଣ କହିଲେ, "ହଁ ମା, ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛ ଆଉ ମୁଁ ୟା ଉପରେ ସବେ ସବିଶେଷ ଆପଣଙ୍କୁ କହିବି।" ସେଠୁ ଶ୍ରୀକୃଷ୍ଣ କହୁଛନ୍ତି ମାଙ୍କୁ ଯେ ମା, ସୌଭାଗ୍ୟ ପ୍ରାପ୍ତି ପାଇଁ ନାରୀମାନଙ୍କୁ 32 ପୂର୍ଣ୍ଣମାସୀର ବ୍ରତ କରିବାକୁ ପଡ଼ିବ, ଯାହାଫଳରେ ଅଚଳ ସୌଭାଗ୍ୟ ଏବଂ ଶିବ ଭକ୍ତି ଆଶୀର୍ବାଦର କୃପା ପ୍ରାପ୍ତି ହେଇପାରିବ। ତେଣୁ ଯଶୋଦା ମା ସେଠୁ ପଚାରିଲେ, "ତାହେଲେ କୃଷ୍ଣ, ଏ ବ୍ରତଟି ପ୍ରଥମେ ମୃତ୍ୟୁଲୋକରେ କିଏ ଆରମ୍ଭ କରିଥିଲେ ଓ କିପରି ଷ୍ଟାର୍ଟ ହୋଇଥିଲା?" ଏଇଠୁ ଆମେ ଶୁଣିବା 32 ପୂର୍ଣ୍ଣମାସୀର ମାହାତ୍ମ୍ୟର କଥା। ଆସନ୍ତୁ ମାନେ ଜାଣିବା। ପୂର୍ବେ ଜଣେ ରାଜା ଥିଲେ ଚନ୍ଦ୍ରହାସ ନାମକ। ସିଏ ଅତି ରତ୍ନଭରା ପରିପୂର୍ଣ୍ଣ ତାଙ୍କର ନଗରୀଟି ଥିଲା। ତା ନାମ ଥିଲା କାନ୍ତିକା। ଆଉ ସେ କାନ୍ତିକା ରାଜ୍ୟରେ ଜଣେ ବହୁତ ଧାର୍ମିକ ଏବଂ ବିତ୍ତଶାଳୀ, ମାନେ ଧନଶାଳୀ ବ୍ରାହ୍ମଣ ଥିଲେ। ତାଙ୍କ ନାମ ଥିଲା ଧନେଶ୍ୱର ଏବଂ ତାଙ୍କର ପତ୍ନୀ ବି ବହୁତ ସୁନ୍ଦର ଓ ସୁଶୀଳା ଏବଂ ଧର୍ମବନ୍ଧ। ତାଙ୍କ ପତ୍ନୀଙ୍କ ସହିତ ସେ ଖୁସିରେ ରହୁଥିଲେ। କିନ୍ତୁ ତାଙ୍କର ଗୋଟେ ଦୁଃଖ ଥିଲା, ତାଙ୍କର ସେ ନିସନ୍ତାନ ଥିଲେ। ସେଇ ଧନେଶ୍ୱରଙ୍କର ଗାଁକୁ ଜଣେ ବହୁତ ବଡ଼ ମହାତ୍ମା ଆସିଲେ। ସିଏ ଭିକ୍ଷାବୃତ୍ତି କରି ଖାଉଥାନ୍ତି। ତ ଗାଁର ସମସ୍ତଙ୍କ ଘରୁ ଭିକ୍ଷା ନେଇ ସେ ଗଙ୍ଗା କୂଳରେ ବସି ଖାଉଥାନ୍ତି, କିନ୍ତୁ ଧନେଶ୍ୱରଙ୍କ ଘରୁ ସେ ଭିକ୍ଷା ନେଉନଥାନ୍ତି। ତ ଦିନେ ସେ ଦେଖିଲେ ମହାତ୍ମାଙ୍କୁ ଗଙ୍ଗା କୂଳରେ ବସି ବହୁତ ଖୁସି ଆନନ୍ଦରେ ତାଙ୍କର ସେ ଭିକ୍ଷାକୁ ଖାଉଥିଲେ। ତ ଧନେଶ୍ୱର ଯାଇ ପଚାରିଲେ, ମହାତ୍ମା, ଆପଣ ତ ସମସ୍ତଙ୍କ ଘରୁ ଭିକ୍ଷା ନେଉଛନ୍ତି, ମୋ ଘରୁ କାହିଁ ନେଉନାହାନ୍ତି? ନା, ମୁଁ ସେଇଭଳିଆ ସମସ୍ତଙ୍କ ଘରୁ ନେଉଛି, କିନ୍ତୁ ଯେହେତୁ ମୋର କର୍ମରେ ଯାହାର ଘର ନିସନ୍ତାନ, ମୁଁ ତାଙ୍କ ଘରୁ ଭିକ୍ଷା ନେବି ନାହିଁ, ତେଣୁ ମୁଁ ତୁମ ଘରୁ ନେଉନାହିଁ। ତ ଧନେଶ୍ୱର ସେଠୁ ବହୁତ ମନ ଦୁଃଖ କଲେ ଏବଂ ଋଷିଙ୍କ ପାଦ ତଳେ ପଡ଼ି କହିଲେ, ହେ ମହାତ୍ମା, ଆପଣ ତାହେଲେ ଗୋଟେ କୃପା କରନ୍ତୁ, ମୋତେ ଗୋଟେ ପୁତ୍ର ସନ୍ତାନ କେମିତି ହବ ତାର ଉପାୟ ଗୋଟେ କୁହନ୍ତୁ। ତେଣୁ ଋଷି ତାଙ୍କ ଶରଣ ଯେତେବେଳେ ଆସିଲେ, ସେ ଖୁସି ହେଇ ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ କହିଲେ, ତୁମେ ଯାଅ ଚଣ୍ଡୀଦେବୀଙ୍କୁ ବନରେ ବନକୁ ଯାଅ, ଚଣ୍ଡୀଦେବୀଙ୍କର ତପସ୍ୟା କର, ସାଧନା କର, ଦେଲେ ସେଇଠୁ ତାଙ୍କୁ କୃପା ପ୍ରାପ୍ତି ହବ ଏବଂ ତୁମେ ଯାଇ ତୁମ ସ୍ତ୍ରୀଙ୍କୁ ଏସବୁ କଥା କୁହ। କହିସାରି କାଲି ରାତି ପାହିବାକୁ ତୁମେ ଯେମିତି ବନକୁ ପଳାଇବ। ସେଇ ହିସାବରେ ଧନେଶ୍ୱର ଆସିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ରାତିରେ ସବୁ କଥା ବୃତ୍ତାନ୍ତ ଜଣେଇଲେ ଏବଂ ସକାଳୁ ସେ ପଳେଇଲେ ଚଣ୍ଡୀ ମାଙ୍କର ତପସ୍ୟା କରିବା ପାଇଁ। ତ 16 ଦିନ ଯାଏଁ ସେ ତପସ୍ୟା କଲେ ଏବଂ 16 ଦିନ ଦିନ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ କି ତୁମେ ଗୋଟେ ପୁତ୍ର ସନ୍ତାନ ତୁମକୁ ପାଇବ, କିନ୍ତୁ ସେ ଅଳ୍ପାୟୁ ହବ ଏବଂ ସେ 16 ବର୍ଷରେ ତାର ଜୀବନର ଶେଷ ସମାପ୍ତ ହବ। ଧନେଶ୍ୱର କହିଲେ, ହଉ ତାହେଲେ ଠିକ ଅଛି ମା, ନାହିଁ ମାମୁଁଠୁ ଯାହା ମିଳୁଛି। ନା, ତାହେଲେ ମା, କ'ଣ କରିବି ଦେଲେ ପିଲାଟିର ମାନେ ବୟସ ଆୟୁଷ ଯେମିତି ବଢ଼ିପାରିବ? ନା, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ 32 ପୂର୍ଣ୍ଣମାସୀର ବ୍ରତ କରିବ। ଶିବ ଲିଙ୍ଗରେ ଯାଇ ଦୁଗ୍ଧ, ବେଲପତ୍ର, ଆମର ଶମୀପତ୍ର ସବୁ ଦେଇ, ଭୋଗରାଗ ଦେଇ, ଶ୍ରଦ୍ଧା ଭକ୍ତି ଭାବରେ ଶିବଙ୍କୁ ପୂଜା କରିବ ଏବଂ 32 ପୂର୍ଣ୍ଣମାସୀ ସରିଲା ବେଳକୁ ମହାଦେବଙ୍କ କୃପା ପ୍ରାପ୍ତି ହବ, ଆଉ ହେଲେ ହିଁ ତୁମର ପୁତ୍ରର ଜୀବନ ବଞ୍ଚି ଯିବାର ବାଟ ଏଇ ଗୋଟେ ହିଁ। ତେଣୁ ତୁମାନେ ସେୟା ଯଦି କରିବ, ତାହେଲେ ତୁମ ପୁଅର ଜୀବନଟା ବଞ୍ଚିବ ଏବଂ ତୁମେ କାଲି ସକାଳେ ଯାଇ ତୁମ ଘର ସାମ୍ନାରେ ଦେଖିବ ଗୋଟେ ଆମ୍ବ ଗଛଟି ମାନେ ଉତ୍ପନ୍ନ ହବ ଏବଂ ସେ ଆମ୍ବ ଗଛରେ ଗୋଟେ ଆମ୍ବ ହିଁ ଧରିଥିବ। ସେ ଆମ୍ବକୁ ଯାଇ ତୁମେ ଆଣିବ ଆଉ ତୁମ ସ୍ତ୍ରୀଙ୍କୁ ଦବ ଖାଇବା ପାଇଁ। ଦେଲେ ତୁମ ଘରେ ଗୋଟେ ସୁସନ୍ତାନଟି ଜନ୍ମ ହବ। ସେୟା ହିଁ ହେଲା। ଧନେଶ୍ୱର ତାଙ୍କ ଘରକୁ ଫେରିଲେ ଆଉ ରାତିରେ ଶୋଇଲେ। ସକାଳୁ ଉଠି ଦେଖିବାକୁ ତାଙ୍କ ଘର ସାମ୍ନାରେ ଗୋଟେ ଆମ୍ବ ଗଛଟି ଉତ୍ପନ୍ନ ହେଲା ଏବଂ ସେ ଆମ୍ବ ଗଛରେ ଗୋଟେ ଆମ୍ବ ଧରିଥିଲା ଉପରେ। ଯେତେ ଚେଷ୍ଟା କଲେ ସେ ଚଢ଼ିକି ତୋଳିବା ପାଇଁ, ସେ ଚଢ଼ି ପାରୁନଥାନ୍ତି। ସେ ତାପରେ ଗଣେଶଜୀଙ୍କୁ ବନ୍ଦନା କରି ଆମ୍ବଟି ତୋଳିଲେ। ତୋଳି ସାରି ତାଙ୍କ ସ୍ତ୍ରୀଙ୍କୁ ଦେଲେ। ତାଙ୍କ ସ୍ତ୍ରୀ ସେ ଆମ୍ବଟି ଖାଇବା ପରେ କିଛି ଦିନ ପରେ ସେ ଗର୍ଭ ସଞ୍ଚାର ହେଲା ଏବଂ ସେ ଗୋଟେ ସୁସନ୍ତାନ, ଗୋଟେ ବହୁତ ତେଜିଆନ ପୁତ୍ରର ମା ହେଲେ। ତ ସେଠୁ ସ୍ୱାମୀ ସ୍ତ୍ରୀ ପିଲାଟିକୁ ବହୁତ ସଂସ୍କାର, ଠାକୁରଙ୍କର ସେବା ସବୁ କରେଇଲେ ଏବଂ ପିଲାଟି ଧୀରେ ଧୀରେ ବଢ଼ିବାରେ ଲାଗିଲା। କିନ୍ତୁ ମା ବାପାଙ୍କର ମନ ତ ସେଇ ତାର ଅଳ୍ପାୟୁଷ ପାଖରେ ଥାଏ। ତେଣୁ ତା ମା ଆଉ ବାପା ମିଶି ସେମାନେ 32 ପୂର୍ଣ୍ଣମାସୀର ବ୍ରତ କରିବା ଷ୍ଟାର୍ଟ କଲେ। ପିଲାଟିର ଯେତେବେଳେ 16 ବର୍ଷ ହେଲା, ମା ମନ ପୁରା ଉଚ୍ଛନ୍ନ ଯେ କ'ଣ ହବ, କେମିତି ପିଲାଟି ବଞ୍ଚିବ। ତେଣୁ ସେମାନେ କ'ଣ କଲେ, ତାଙ୍କର ମାମୁଁଙ୍କୁ ଡାକି ପିଲାଟିକୁ କାଶୀ ପଢ଼ିବା ପାଇଁ ପଠେଇଲେ। ଆଉ ପିଲାଟିର ଯୋଉ ନାମଟି ହେଲା ଅତି ହିଁ ସୁନ୍ଦର ନାମ, ମାଙ୍କ କୃପାରୁ ହୋଇଥିବାରୁ ପିଲାଟି ନାମ ଦେବୀଦାସ ହେଲା ତାଙ୍କ ନାମଟି। ତ ମାମୁଁଙ୍କ ସହିତ ସେମାନେ ବାହାରିଲେ କାଶୀ ଅଭିମୁଖେ। ବାଟରେ ଯିବାବେଳେ ଗୋଟେ ଗାଁରେ ସେମାନେ ଟିକେ ଥକା ମେଣ୍ଟିବା ପାଇଁ ଟିକେ ରେଷ୍ଟ ନେବାକୁ ବସିଲେ। ସେଇ ସମୟରେ ଗ୍ରାମରେ ଗୋଟେ ଝିଅର ଗୋଟେ ପୁଅ ସହିତ ବିବାହ ହବାର ଥିଲା, ଧନୀ ଧନୀ ଘରର। କିନ୍ତୁ ସେ ଯୋଉ ପୁଅଟିର ଦେହ ବହୁତ ଖରାପ ହେଇଯିବାରୁ ତା ବାପା କ'ଣ କଲା ଯେ କାଳେ ବିବାହଟି ଭାଙ୍ଗିଯିବ, ସେ ଏଇ ଦେବୀଦାସକୁ କହିଲା କି ତୁମେ କିଛି ସମୟ ପାଇଁ ବର ହେଇଯାଇଥାଅ, ତାପରେ ମୁଁ ତୁମକୁ ଚେଞ୍ଜ କରିଦେବି। ତ ସିଏ କହିଲେ, ମୁଁ କିଛି ଜାଣିନି, ଯାହା କହିବେ ମାମୁଁଙ୍କୁ ପଚାର। ତ ମାମୁଁକୁ ବି ସେ କଥା କହିକି ମନେଇଲେ ଏବଂ ରାଜି କରେଇଲେ। ତ ସେ ଝିଅଟିର ବିବାହ ଦେବୀଦାସଙ୍କ ସହିତ ହେଲା। ତାପରେ ଯେତେବେଳେ ଦେବୀ ବିବାହ ସରିଲା ପରେ ଯେତେବେଳେ ସବୁ ସତ କଥା ଜଣାପଡ଼ିଲା, ଦେବୀଦାସ କହିଲେ, ଦେଖ, ଆଉ ଏଇଭଳିଆ ଅସୁବିଧାରେ ମୁଁ ତୁମର ସ୍ୱାମୀ ନୁହେଁ। କିନ୍ତୁ କନ୍ୟାଟି କହିଲା, ନାହିଁ, ମୁଁ ତୁମକୁ ବିବାହ କରୁଛି, ମାନେ ମୁଁ ତୁମରି ହିଁ ସ୍ତ୍ରୀ। ନାଇଁ, ମୋର ତ ଏମିତି ବୟସ ନାହିଁ, ମୁଁ ତ ଏଇ 16 ବର୍ଷରେ ହିଁ ମରିଯିବି। ମାନେ ସେ 16 ବର୍ଷରେ ହିଁ ସେ ଯାଉଥିଲେ କାଶୀ ଅଭିମୁଖେ। ନା, ସେ ଯାହା ବି ହଉ, ମୁଁ କିନ୍ତୁ ତୁମକୁ ହିଁ ସ୍ୱାମୀ ରୂପେ ଗ୍ରହଣ କରୁଛି ଏବଂ ସ୍ୱାମୀ ତୁମେ ହିଁ ମୋର। ନା, ହଉ, ତାହେଲେ ଠିକ ଅଛି, ତୁମେ ଏଇ ବାଗାନ, ଏଇ ମୁଦିଟା ରଖିଥାଅ ଆଉ ଏଇ ଫୁଲ, ଏଇଠି ଫୁଲ ଲଗାଅ। ଯଦି ଏଇ ବାଗାନରେ ଫୁଲ ଖିଲଖିଲା ହେଲା, ସବୁଜରେ ପରିପୂର୍ଣ୍ଣ ହେଲା, ତାହେଲେ ଜାଣିବ ମୁଁ ବଞ୍ଚିଛି ଏବଂ ଯଦି ଏ ମାନେ ଫୁଲ ବଗିଚାଟି ମରିଗଲା, ତାହେଲେ ଜାଣିବ ମୁଁ ମରିଗଲି ବୋଲି। ଆଉ ତେଣୁ ମୁଁ ଏବେ ଯାଉଛି କାଶୀ। କାଶୀରୁ ମୁଁ ମୋର ସବୁ ପଢ଼ାପଢ଼ି ସରି ମୁଁ ଯେତେବେଳେ ଫେରିବି, ଯଦି ବଞ୍ଚିଥିବି ତାହେଲେ ଫେରିବି, ତାହେଲେ ମୁଁ ତୁମକୁ ମୋ ଘରକୁ ନେଇକି ଯିବି। ତାଙ୍କର ସ୍ତ୍ରୀ ବି ରାଜି ହେଲେ। ସେ ଗଲେ, କାଶୀ ଗଲେ। କାଶୀରେ ତାଙ୍କର ପଢ଼ାପଢ଼ି ସବୁ ସରିଲା। ସେଇ ସମୟରେ ତାଙ୍କ 16 ବର୍ଷ କମ୍ପ୍ଲିଟ୍ ହେଲା। 16 ବର୍ଷ କମ୍ପ୍ଲିଟ୍ ହେଲା ବେଳକୁ କାଳ ଆସି ପହଞ୍ଚିଲେ ତାଙ୍କ ପାଖରେ ଦେବୀଦାସକୁ ତାଙ୍କର ଆତ୍ମାକୁ ନେଇକି ଯିବା ପାଇଁ। କିନ୍ତୁ ଯେହେତୁ ପିତାମାତା ମିଶି 32 ପୂର୍ଣ୍ଣମାସୀର ବ୍ରତ କରିଥିଲେ, ତେଣୁ ମା ପାର୍ବତୀ ଏବଂ ଗଣେଶଜୀଙ୍କ କୃପାରୁ ହସ୍ତକ୍ଷେପ କରିବାରୁ ଦେବଦେବ ମହାଦେବ ଶ୍ରୀ ଭୋଲେ ବାବା ଶିବଜୀ ତାଙ୍କୁ ଆସି ରକ୍ଷା କଲେ ଏବଂ ତାଙ୍କୁ ଜୀବନ ଦାନ ପ୍ରଦାନ କଲେ। ସେପଟେ ଫୁଲ ବଗିଚାଟି ହରାଭରା ହୋଇଗଲା ଏବଂ ସେ ଫୁଲ ବଗିଚା ହରାଭରା ହୋଇଯିବାରୁ ତାଙ୍କର ସ୍ତ୍ରୀ ଜାଣିପାରିଲେ ଯେ ତାଙ୍କ ସ୍ୱାମୀ ଜୀବିତ ଅଛନ୍ତି ବୋଲି ଏବଂ ସେ ସେଇ ସମୟରୁ କାଶୀରୁ ଫେରିଲେ ଏବଂ ସ୍ତ୍ରୀକୁ ନେଇ ଗଲେ ତାଙ୍କ ଘରକୁ। ସେଠି ପହଞ୍ଚିଲା ବେଳକୁ ବାପା ମା ଦେଖି ଆଶ୍ଚର୍ଯ୍ୟ ଯେ ଆମ ପୁତ୍ର ଜୀବିତ ଏବଂ ସାଙ୍ଗରେ ବୋହୂଟି ନେଇକି ଆସିଛି। ତେଣୁ ସେମାନେ ବନ୍ଦାପନା ଥାଳି ନେଇ ତାଙ୍କୁ ବନ୍ଦାପନା କରେଇଲେ। ତେଣୁ ଏଠୁ ଆମେ ଜାଣିଲେ ଯେ କି ଦୁଇଟି କଥା ଜାଣିଲେ। 32 ପୂର୍ଣ୍ଣମାସୀ କରିବା ଫଳରେ ତାଙ୍କୁ ମାନେ ତାଙ୍କ ଦେବଦାସଙ୍କ ସ୍ତ୍ରୀଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ସୌଭାଗ୍ୟ ପ୍ରାପ୍ତି ହେଲା ଏବଂ ଦେବଦାସଙ୍କର ମାଙ୍କୁ ପୁତ୍ର ସନ୍ତାନ ବି ପ୍ରାପ୍ତି ହେଲା। ତେଣୁ ଏଥିରୁ ଆପଣମାନେ ଯାହାର ସନ୍ତାନ ନାହିଁ, ସନ୍ତାନ ବି ଆପଣ ପାଇପାରିବେ ଏବଂ ସ୍ତ୍ରୀ ଲୋକମାନଙ୍କର ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୋଇପାରିବ। ଆଉ ଏଇଟା କେବଳ ଗୋଟେ ଜନ୍ମ ପାଇଁ ନୁହେଁ, ଆପଣ ଜନ୍ମ ଜନ୍ମାନ୍ତର ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ। ମାନେ ଆପଣ ଯେ ମୁଁ ଏଇ 32 ପୂର୍ଣ୍ଣମାସୀ କଲି, ଏଇ ଜନ୍ମରେ ମୋର ବିଧବା ହେବାର ଡର ନା, ସେମିତି ନୁହେଁ। ଆପଣଙ୍କୁ ଏ ଜନ୍ମ, ଆର ଜନ୍ମ, ତା ମାନେ ଯେତେଟା ଜନ୍ମ ଆପଣ ନେବେ, ଆପଣ ଜନ୍ମ ଜନ୍ମାନ୍ତର ପାଇଁ ଏ ବ୍ରତର ଫଳ ଆପଣ ପାଇ ଚାଲିବେ। ତେଣୁ ଏଇଟା ଏଇ ଛୋଟ ଭାଇ ବିଙ୍ଗ ତାରା ତରଫରୁ ମୋର ସମସ୍ତ ଅଗଣିତ ମା ଭଉଣୀମାନଙ୍କୁ ମୋର ଏଇ ରାକ୍ଷୀ ବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଉପହାର। ମୁଁ ବା ଆଉ କ'ଣ ଦେଇପାରିବି? ମୋର ଭଲ ପାଇବା, ମୋର ଆଶୀର୍ବାଦ ଆଉ ଏବଂ ମୋର ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କ ପାଇଁ। ଆଉ ମା ମାନଙ୍କ ପାଇଁ ଜାଣିଥିବେ, ତାଙ୍କର ମଥାର ସିନ୍ଦୁର, ହାତର ଶଙ୍ଖା ଏବଂ ମଙ୍ଗଳସୂତ୍ର ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ମୋର ଭାଇ ହିସାବରେ ମୋର ଭଉଣୀମାନଙ୍କ ପାଇଁ, ମୋ ମା ମାନଙ୍କ ପାଇଁ ଏଇଟା ହିଁ ମୋର ସର୍ବୋତ୍କୃଷ୍ଟ ଉପହାର ବୋଲି ମୁଁ ମୋର ବିବେଚନା କରୁଛି। ଆଉ କ'ଣ ବା ଅଧିକା କହିବି? ଆପଣମାନେ ସମସ୍ତେ ହସ ଖୁସିରେ, ଆନନ୍ଦରେ ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମାକୁ ପାଳନ କରନ୍ତୁ। ଗହ୍ମା ପୂର୍ଣ୍ଣିମାରେ ଆମେ ତ ଜାଣିଛୁ ବଳଭଦ୍ରଙ୍କର ଜନ୍ମଦିନ ବୋଲି। ଆଉ ବଳଭଦ୍ରଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ। ତେଣୁ ଆମେ ତାକୁ କୃଷିର ପ୍ରତୀକ ବୋଲି ଭାବୁ ଏବଂ ସେଇଦିନ ଆମେ ଗୋମାତାଙ୍କୁ ଗଧେଇ, ଗାଈ ଗୋରୁ ମାନଙ୍କୁ ଗଧେଇ ସିନ୍ଦୁର, ଚନ୍ଦନ, ଭୋଗ ଆଦି ଦେଇ ପୂଜା କରିବେ, ତାଙ୍କ ଗୋଡ଼ରୁ ଆଶୀର୍ବାଦ ଗ୍ରହଣ କରିବେ। ସେଇଦିନ ୟାର ମାହାତ୍ମ୍ୟ ବହୁତ ବେଶୀ, ବହୁତ ଶୁଭ ପାଇବେ। ଗାଈ ଗୋରୁ ତ ଜାଣିଛନ୍ତି 33 କୋଟି ଦେବୀ ଦେବତା ତାଙ୍କ ମାନେ ଦେହରେ, ଗୋବରରେ, ସବୁଥିରେ 33 କୋଟି ଦେବୀ ଦେବତା ତାଙ୍କର ଟୋଟାଲ ଗୋଟେ ମାନେ ଗୋଟେ ଗାଈ ହେଉଛି ସେଇ ଯୋଉ ଗୋମାତା ସର୍ବଶ୍ରେଷ୍ଠ। ଜିଅନ୍ତା ଠାକୁରଙ୍କର ପୂଜା କରିବା ସହିତ ଆପଣ ତାର ମାନେ ମନକୁ ସନ୍ତୁଷ୍ଟି ପାଇବେ। ତେଣୁ ଆପଣମାନେ ଜାଣିନଥିବେ ଯଦି, ସେଇଦିନ ଚେଷ୍ଟା କରନ୍ତୁ ଗୋ ସେବାଟି କରିବା ପାଇଁ। ଆଉ ଆଉ କ'ଣ କହିବି? ଆଉ ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ ବି ଏମିତି ଯେଉଁ ଭଲ ପାଇବା ଦଉଛନ୍ତି, ଏ ସାନ ଭାଇଟାକୁ ଭଲ ପାଇବା ଦେଉଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଜୟ ଜଗନ୍ନାଥ, ଜୟ ମା କାଳିକା ମଙ୍ଗଳା ଥରେ ଲେଖିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା କାଳିକା ମଙ୍ଗଳା।